ଜୟ ଜଗନ୍ନାଥ। ସମସ୍ତ ସାଙ୍ଗମାନଙ୍କୁ ମୋର ନମସ୍କାର। ମୁଁ ସଂଗ୍ରାମ କିଶୋର ପରିଡ଼ା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ରହସ୍ୟ। ସାଙ୍ଗମାନେ, ଆମେ ସମସ୍ତେ ଚାହିଁଥାଉ ଜୀବନରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଖୁସିରେ ବଞ୍ଚିବା ପାଇଁ, ଆନନ୍ଦରେ ଜୀବନ ବିତେଇବା ପାଇଁ। କିନ୍ତୁ ଏହା ସବୁବେଳେ ସମ୍ଭବ ହୋଇନଥାଏ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି କିଛି ସୂତ୍ର, ଯାହାକୁ ଯଦି ଆମେ ଜୀବନରେ ଆଜିଠାରୁ ପ୍ରୟୋଗ କରିବା, ତେବେ ଦୁଃଖ ଆମର ପାଖ ମାଡ଼ିବ ନାହିଁ। ଆପଣ ଅନେକ ମାତ୍ରାରେ ବିଷାଦକୁ ଦୂରେଇ ପାରିବେ ଏବଂ ସଦାସର୍ବଦା ମାନସିକ ପ୍ରସନ୍ନତା ବଜାୟ ରଖିପାରିବେ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ବନ୍ଧୁଗଣ, ଏହା ଏକ ସାଧାରଣ କଥା ଯେ ଆମ ଜୀବନର ଦୁର୍ଦିନ ସବୁ ଆମ ମନରେ ବିଷାଦ ସଞ୍ଚାର କରେ। ଦୁର୍ଦ୍ଦଶାକୁ ଦୂର କରିବାକୁ ଚେଷ୍ଟା କରି ବିଫଳ ହେଲେ ଏହା ଆମକୁ ଅଧିକ ଦୁଃଖ ପ୍ରଦାନ କରିଥାଏ। ଜଣେ ବ୍ୟକ୍ତି ଯେତେବେଳେ ଅନୁଭବ କରେ ଯେ ବିପଦ ବା ଖରାପ ପରିସ୍ଥିତି ଗୋଟିକ ପରେ ଗୋଟିଏ ଲାଗି ରହିଛି, ଅଥଚ ଏଥିରୁ ରକ୍ଷା ପାଇବାର ଉପାୟ ନାହିଁ, ସେପରି ପରିସ୍ଥିତିରେ ଅସହାୟ ବୋଧ ଓ ବିଷାଦ ସୃଷ୍ଟି ହେବା ସ୍ୱାଭାବିକ। ସାଙ୍ଗମାନେ, ଖରାପ ପରିସ୍ଥିତି ଆମ ହାତରେ ନଥାଏ। ହେଲେ ଭଲ ଭାବେ ଲକ୍ଷ୍ୟ କଲେ ଗୋଟିଏ କଥା ଆମେ ଜାଣିପାରିବା ଯେ ବହୁତ ଲୋକ ସମାନ ପ୍ରକାର ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ ମଧ୍ୟ ସମାନ ପରିମାଣର ବିଷାଦ ଦର୍ଶାନ୍ତି ନାହିଁ। ତେବେ ଆମ ମନରେ ପ୍ରଶ୍ନ ଉଠେ, ଏହାର କାରଣ କ'ଣ ହୋଇପାରେ ଯେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏପରି ପାର୍ଥକ୍ୟ ସୃଷ୍ଟି ହୁଏ? ସାଙ୍ଗମାନେ, ସାଧାରଣତଃ ତିନୋଟି କାରଣରୁ ଏପରି ପାର୍ଥକ୍ୟ ସୃଷ୍ଟି ହୋଇଥାଏ। ଏକ ନମ୍ବର, ଖରାପ ପରିସ୍ଥିତି ପାଇଁ ଦାୟୀ କିଏ? ନମ୍ବର 2, ଖରାପ ପରିସ୍ଥିତି କେତେ କାଳ ରହିବ? ଏବଂ ଶେଷରେ ଖରାପ ପରିସ୍ଥିତି କ'ଣ କ'ଣ କ୍ଷତି କରିବ? ଖରାପ ପରିସ୍ଥିତିର ସମ୍ମୁଖୀନ ହେଲେ କେତେକ ବ୍ୟକ୍ତି ଆଶାବାଦୀ ବିଶ୍ଳେଷଣ ଭଙ୍ଗୀ ଗ୍ରହଣ କରନ୍ତି ଓ ଅନ୍ୟମାନେ ବିଷାଦ ମୁଖୀ ବିଶ୍ଳେଷଣ ଭଙ୍ଗୀ ଗ୍ରହଣ କରନ୍ତି। ଯେତେବେଳେ ଖରାପ ପରିସ୍ଥିତି ପହଞ୍ଚେ, ସେତେବେଳେ ଜଣେ ଏହା ପାଇଁ ଦାୟୀ କିଏ? ଏ କ୍ଷେତ୍ରରେ କେତେକ ବ୍ୟକ୍ତି ଭାବନ୍ତି ଯେ ଖରାପ ପରିସ୍ଥିତି ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏପରି ଭାବିବା ଦ୍ୱାରା ମାନସିକ ବିଷାଦ ଗଭୀର ହୁଏ, ଆତ୍ମଗ୍ଲାନି ବୃଦ୍ଧି ପାଏ। ସେମାନେ ନିଜକୁ ଧିକ୍କାର କରନ୍ତି, ନିଜର କୌଣସି ସାମର୍ଥ୍ୟ ଶକ୍ତି ନାହିଁ ବୋଲି ଭାବି ନିଅନ୍ତି। ଉଦାହରଣ ସ୍ୱରୂପ, ଯଦି କେହି ଜଣେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି, ମାତ୍ର କୌଣସି ବିଶେଷ କାରଣରୁ କାର୍ଯ୍ୟକ୍ରମଟି ସଫଳ ହୋଇପାରି ନଥାଏ, ତାହେଲେ ଏହି କ୍ଷେତ୍ରରେ ସେମାନେ ନିଜର ଅସାମର୍ଥ୍ୟକୁ ବିଫଳତାର କାରଣ ବୋଲି ଧରି ନିଅନ୍ତି। ଏବଂ ଏଠାରେ ଜାଣିବା ଉଚିତ ଯେ ଏପରି ବିଶ୍ଳେଷଣ ଭଙ୍ଗୀ ମାନସିକ ପ୍ରସନ୍ନତା ନଷ୍ଟ କରେ। ତେଣୁ ମାନସିକ ପ୍ରସନ୍ନତା ସୃଷ୍ଟି କରିବା ପାଇଁ ହେଲେ ଆମର ଦୃଷ୍ଟିଭଙ୍ଗୀ ଆମେ ବଦଳାଇବା ଦରକାର ଏବଂ ଏହା ଆମକୁ ଏକ ସକାରାତ୍ମକ ଚିନ୍ତାଧାରା ପ୍ରଦାନ କରିଥାଏ ଏବଂ ମାନସିକ ପ୍ରସନ୍ନତା ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଅନ୍ୟ ପକ୍ଷରେ ଆମେ ଦେଖିବା, ବିଫଳତା ପାଇଁ କେବଳ ନିଜକୁ ଦାୟୀ ନ କରି ଏଥିପାଇଁ ଅନ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ବିଫଳତାର କାରଣ ବୋଲି ବିଚାର କଲେ ଆମର ଅବସାଦ କମ୍ ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ସବୁବେଳେ ଆମେ ବିଫଳତା ପାଇଁ ଅନ୍ୟମାନଙ୍କୁ ଦାୟୀ କରିବା, କିନ୍ତୁ ନିଜ ମନରୁ ଦୁଃଖ ଅବସାଦ ଦୂର କରିବା ପାଇଁ ଆମେ ନିଜକୁ ବାହ୍ୟ ପରିବେଶ ସହିତ ତୁଳନା କରି ନିଜ ଅପେକ୍ଷା ଅନ୍ୟ କାରଣ ଗୁଡ଼ିକର ପ୍ରଭାବ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଖରାପ ପରିସ୍ଥିତି ସମୟରେ ଦ୍ୱିତୀୟ ପ୍ରଶ୍ନଟି ଉଠେ। ପରିସ୍ଥିତିର ସ୍ଥାୟିତ୍ୱକୁ କେନ୍ଦ୍ର କରି କିଛି ଲୋକ ଖରାପ ପରିସ୍ଥିତିକୁ ଦୀର୍ଘସ୍ଥାୟୀ ବିଚାର କରନ୍ତି। ଆଉ କିଛି ହୋଇପାରିବ ନାହିଁ, ଭାଗ୍ୟ ମୋ ସାଥିରେ ନାହିଁ, ଏହିପରି ଧାରଣାର ସେମାନେ ବଶବର୍ତ୍ତୀ ହୁଅନ୍ତି। ଖରାପ ପରିସ୍ଥିତିକୁ ଚିରସ୍ଥାୟୀ ମନେ କଲେ ବିଷାଦ ମଧ୍ୟ ଦୀର୍ଘସ୍ଥାୟୀ ହୁଏ। ଅନ୍ୟ ପକ୍ଷରେ ଖରାପ ପରିସ୍ଥିତିକୁ ଅଳ୍ପସ୍ଥାୟୀ ମନେ କଲେ ଅସହାୟ ବୋଧ ଅସ୍ଥାୟୀ ରହିବ। ଖରାପ ପରିସ୍ଥିତି ଆଜି ଅଛି, କାଲି ଚାଲିଯିବ, ଏପରି ମନୋଭାବ ମାନସିକ ପ୍ରସନ୍ନତାରେ ସହାୟକ ହୋଇଥାଏ। ବନ୍ଧୁଗଣ, ଖରାପ ପରିସ୍ଥିତିର ସମ୍ମୁଖୀନ ହୋଇ ବ୍ୟକ୍ତି କ୍ଷତିର ପରିମାଣ ସମ୍ପର୍କରେ ଚିନ୍ତା କରେ। ମନେ କରାଯାଉ, ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହେଲେ ଏବଂ ନିଜର ହାତଟି ଭାଙ୍ଗିଗଲା। ଏପରି ପରିସ୍ଥିତିରେ ବ୍ୟକ୍ତି ଜଣକ ଭାବିପାରିବେ ଯେ ତାଙ୍କର ହାତ ସିନା ଭାଙ୍ଗି ଯାଇଛି, କିନ୍ତୁ ଅନ୍ୟ ସବୁ ଅଙ୍ଗ ତ ଠିକ୍ ଅଛି, ଏହା ଈଶ୍ୱରଙ୍କର କୃପା। ହାତକୁ ଛାଡ଼ିଦେଲେ ବାକି ସବୁ ଅଙ୍ଗ ସାହାଯ୍ୟରେ ସେ ବିଭିନ୍ନ କାମ କରିପାରିବ। ଲକ୍ଷ୍ୟ କରିବାର କଥା ଯେ ବ୍ୟକ୍ତିଟି ନିଜର ଦୁର୍ଗତିକୁ ସୀମିତ ରଖୁଛି। ହାତର ହାଡ଼ ଭାଙ୍ଗିଯାଇଛି, ସେଥିରେ ଯେଉଁ କ୍ଷତି ଉପୁଜିଛି ତା'ର ପ୍ରଭାବକୁ ସୀମିତ ମନେ କରୁଛି। ଅନ୍ୟପକ୍ଷରେ ଆଉ ଗୋଟିଏ ଲୋକ ଭାବିପାରେ ଯେ ତା ଜୀବନର ସବୁ ଚାଲିଗଲା। ଏପରି ଲୋକର କ୍ଷତି କେବଳ ହାତଟି ବ୍ୟବହାର କରିବାର ଅକ୍ଷମତା ଜନିତ ହୋଇଥିଲେ ମଧ୍ୟ ଲୋକଟି ତା'ର ପ୍ରଭାବକୁ ଏକ ବିସ୍ତାରିତ ରୂପ ଦେଉଛି। କହିବା ଅନାବଶ୍ୟକ ଯେ ଏପରି ଲୋକର ବିଷାଦ ପରିବ୍ୟାପ୍ତ ହୋଇଥାଏ। ସ୍ଥୂଳତଃ ମାନସିକ ବିଷାଦକୁ ସୀମିତ ରଖି ପ୍ରସନ୍ନତା ବୃଦ୍ଧି କରିବାକୁ ହେଲେ ଖରାପ ପରିସ୍ଥିତିର ପରିଣତିକୁ ଏକ ଆଶାବାଦୀ ବିଶ୍ଳେଷଣ ଭଙ୍ଗୀରେ ବିଚାର କରିବାକୁ ହେବ। ପରିସ୍ଥିତିର କାରଣ ସମ୍ପର୍କରେ ବାହ୍ୟ ଲୋକ ଓ ପରିବେଶର ଭୂମିକା ଦେଖିବାକୁ ହେବ। ଖରାପ ପରିସ୍ଥିତିକୁ କ୍ଷଣସ୍ଥାୟୀ ଏବଂ ଏହାର ପ୍ରଭାବକୁ ସୀମିତ ମନେ କରିବାକୁ ହେବ। ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନସିକ ପ୍ରସନ୍ନତାର ଅଭିବୃଦ୍ଧି ପାଇଁ ଆମକୁ ଭଲ ଘଟଣା ଗୁଡ଼ିକୁ ଅଧିକ ମନେ ପକାଇବାକୁ ପଡ଼ିବ। ଭଲ ଘଟଣା କ୍ଷେତ୍ରରେ ନିଜର ଅବଦାନ ସମ୍ପର୍କରେ ସକାରାତ୍ମକ ଭାବରେ ଚିନ୍ତା କରିବାକୁ ହେବ। ଭଲ ଘଟଣାଟିକୁ ଅପେକ୍ଷାକୃତ ଦୀର୍ଘସ୍ଥାୟୀ ମନେ କରିବାକୁ ହେବ। ସେହିପରି ଭଲ ଘଟଣାର ପ୍ରଭାବକୁ ପ୍ରସାରିତ କରିବାକୁ ହେବ। ନିଜର ପାରିବାରିକ ବା ସାମାଜିକ ଜୀବନରେ ଘଟିଥିବା ଭଲ ଘଟଣାଟିର ପ୍ରଭାବ କଥା ନିଜ କାର୍ଯ୍ୟକ୍ଷେତ୍ର ବା ବ୍ୟବସାୟ କ୍ଷେତ୍ର ବା ଯେକୌଣସି କ୍ଷେତ୍ରରେ ଚିନ୍ତା କରାଯାଇପାରେ। ଏ ପ୍ରକାର ଆଶାବାଦୀ ବିଶ୍ଳେଷଣ ଭଙ୍ଗୀ ଆମର ବିଷାଦକୁ ସୀମାବଦ୍ଧ କରିବା ସଙ୍ଗେ ସଙ୍ଗେ ମାନସିକ ପ୍ରସନ୍ନତାକୁ ପ୍ରସାରିତ କରିବ। ସାଙ୍ଗମାନେ, ଶେଷରେ ଆମେ ତିନୋଟି କଥା କହିପାରିବା। ପ୍ରଥମ, ପ୍ରତି ଅସଫଳତା, ପ୍ରତି ଦୁର୍ଘଟଣା, ପ୍ରତି ବିଫଳତାର ପଛରେ କେବଳ ନିଜକୁ ଦୋଷାରୋପ ନ କରି ଆମେ ଅନ୍ୟ ଦିଗ ପ୍ରତି ମଧ୍ୟ ନଜର ପକାଇବା। ନମ୍ବର 2, ଆମ ପାଖରେ କ'ଣ ନାହିଁ ସେ କଥା ଚିନ୍ତା କରିବା ଅପେକ୍ଷା ଆମ ପାଖରେ କ'ଣ ଅଛି ସେ ବିଷୟରେ ଆମେ ଧ୍ୟାନ ଦେବା। ନମ୍ବର 3, ଯେଉଁ ଦୁଃଖ, ଯେଉଁ ଖରାପ ସମୟ ଆମର ଚାଲିଛି, ଏହା ମଧ୍ୟ ସମୟ ସହିତ ଦିନ ଅତିବାହିତ ହୋଇଯିବ, ଏ ସମୟ ମଧ୍ୟ ପଳେଇଯିବ। ତେଣୁ ଏଇ ତିନୋଟି କଥା ଯଦି ଆମେ ମନେ ରଖିବା, ସକାରାତ୍ମକ ଚିନ୍ତା ନେଇକି ଆମେ ବଞ୍ଚିବା, ତାହେଲେ ଆମର ପ୍ରସନ୍ନତା ସଦାସର୍ବଦା ବଜାୟ ରହିବ। ତେଣୁ ଆଜି ପାଇଁ ମୁଁ ସଂଗ୍ରାମ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର। Everything you know